ହାଏ ସାଙ୍ଗମାନେ, ଆଜି ଆଜି ମୋର ଟିକେ କ୍ରିଏଟିଭ୍ କରିବାକୁ ଭାରି ଇଚ୍ଛା ହେଲା। ସେଥିଯୋଗୁଁ ମମିଙ୍କୁ କହିକି ଟିକେ ଅରୁଆକୁ ଡାଲମା ଟିକେ, ବାଡ଼ି ଡାଲମା ଟିକେ ହେଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ବାରିପଟକୁ ଯାଇକି ଗୋଟେ କଦଳୀ ପତ୍ର କାଟି, ତାକୁ ଧୋଇ, ତାପରେ ତା ସେଥିରେ ଟିକେ ପାଣିଟା ଟିକେ ଥାପିଦେଲି। ସେଥିରେ କିନା କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ସବୁ ଥୋଇଲି, ଭାତଟା ଥୋଇଲି। ତାପରେ ଆମର ଡାଲମାଟା ଆସିଲା। ଡାଲମା ଉପରେ ଧନିଆ ପତ୍ର ଟିକେ ପଇଲା। ତାପରେ ଭାତ ଉପରେ ନା ଡାଲମାଟା ମୁଁ ପକେଇଲି। ତାପରେ ଟିକେ ଲୁଣ, ପାଚିଲା ଲଙ୍କା, ଆମର ଧନିଆ ପତ୍ରଟା ଥିଲା ସାଇଡ଼୍ରେ, ତାକୁ ଟିକେ ଦଳିଲି। ଦଳିଲା ପରେ ସେଥିରେ ଟିକେ ଆମେ ଡାଲମାର ଟିକେ ଆଳୁଟା ଆଡ଼୍ କରିବା। ଆଡ଼୍ କଲା ପରେ ତାକୁ ଟିକେ ଦଳିବା। ଆଉ ଟିକେ ସାଇଡ଼୍ରେ ଶୁଖିଲା ଲଙ୍କା ଆଉ ଲୁଣ। ତାପରେ ସେଥିରେ ସେଇଟା ଭଲସେ ଦଳିଦେବା। ତାପରେ ସେଇଥିରେ ଆମେ କଞ୍ଚା ଲଙ୍କା ଆମେ ତ ଦଳି, ସେଥିରେ ଆଳୁ ମିଶାଇକି ଟିକେ ଭଲସେ ଚକଟିଦେବା। ତାପରେ ଗୋଟାଏ ବାଇଟ୍ ନେବା। ଚାଲନ୍ତୁ ଦେଖିବା କେମିତି ହେଇଛି ବାଇଟ୍ଟା। ବାଇଟ୍ଟା ଟିକେ ଖାଇଲି, ମୋର ଆଉ ମନ ପାଇଲାନି ଯେ ମୁଁ ଆଉ ଜବରଦସ୍ତ ତ ହେଇଛି, ଆଉ କ'ଣ କରିବା? ଆମେ ଆଉ ଗୋଟେ ବାଇଟ୍ ନେଲି। ତାପରେ ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।